ଆଜି ଆମେ କହିବା ଦ୍ୱିଜା ନକ୍ଷତ୍ର ମେଷ ରାଶି ଦ୍ୱିବିଭକ୍ତ ଏକ ବ୍ୟକ୍ତିମାନଙ୍କର ସ୍ୱଭାବ ଓ ମୃତ୍ୟୁବତ୍ ପୀଡ଼ା। ପ୍ରଥମେ ଆମେ ଜାଣିବା ଦ୍ୱିଜା ନକ୍ଷତ୍ର ମେଷ ରାଶିର ସ୍ୱଭାବ। ଦ୍ୱିଜା ନକ୍ଷତ୍ର ମେଷ ରାଶି ବ୍ୟକ୍ତିମାନେ ଅଳ୍ପାହାରୀ, ତୁରୁତୁରିଆ, କ୍ଷୁଧାତୁର, ଲମ୍ପଟି, କ୍ଷମାଶୀଳ, ଦୟାବନ୍ତ, ମାୟାବୀ, ଧନବନ୍ତ, ଗୁଣବାନ, ଗଭୀର ବୁଦ୍ଧି, କୃପଣ, ସତ୍ୟବାଦୀ, ପରୋପକାରୀ, ଦେହ ଗୌର ବା ଶ୍ୟାମଳ ବର୍ଣ୍ଣ, ବାମହସ୍ତରେ ଯାଇ, ସର୍ବଦା ରୋଗୀ, କ୍ରୋଧବନ୍ତ, ପିତୃଭକ୍ତିହୀନ ଓ ବାମାଙ୍ଗୀ କ୍ଷତଚିହ୍ନ ବିଶିଷ୍ଟ ଚିହ୍ନ ଗୁଡ଼ିକ ଥାଏ। ବର୍ତ୍ତମାନ ଆମେ ଜାଣିବା ଏମାନଙ୍କର ମୃତ୍ୟୁବତ୍ ପୀଡ଼ା ବା ତାଙ୍କରି ଅପମୃତ୍ୟୁ ବିଷୟରେ। 1 ବର୍ଷ 3 ମାସ 7 ଦିନେ ଦୃଷ୍ଟି ଯୋଗୀ ପୀଡ଼ା, 4 ବର୍ଷ 3 ମାସ 7 ଦିନେ ଉଦର ପୀଡ଼ା, 9 ବର୍ଷ 15 ଦିନେ ଜ୍ୱର ପୀଡ଼ା, 12 ବର୍ଷ 5 ମାସ 7 ଦିନେ ପାଦ ପୀଡ଼ା, 17 ବର୍ଷ 1 ଦିନେ ବସନ୍ତ ପୀଡ଼ା, 22 ବର୍ଷ 5 ମାସ 7 ଦିନେ ଶିର ପୀଡ଼ା, 43 ବର୍ଷ 2 ମାସ 6 ଦିନେ ପିତ୍ତ ପ୍ରକୋପ, 40 ବର୍ଷ 5 ମାସ 7 ଦିନେ ଜଳଭୟ, 55 ବର୍ଷ 2 ମାସ 3 ଦିନେ ରାଜଭୟ। ଏତେ ରିଷ୍ଟରୁ ବଞ୍ଚିଲେ 75 ବର୍ଷ 7 ମାସ 3 ଦିନେ ମାର୍ଗଶିର କୃଷ୍ଣ ଅଷ୍ଟମୀ ଶନିବାର ଶ୍ରବଣ ନକ୍ଷତ୍ର ମକର ରାଶିରେ ରାତ୍ରି ପ୍ରହରକଠାରେ ମୃତ୍ୟୁ ହୋଇଥାଏ। ଏମିତି ଆମ ଚ୍ୟାନେଲରେ ପ୍ରତ୍ୟେକ ରାଶିର ମୃତ୍ୟୁବତ୍ ପୀଡ଼ା ଓ ସ୍ୱଭାବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନମସ୍କାର।